ଓଡ଼ିଶାର ଯାହା ରାଜନୈତିକ ଚିତ୍ର ନିର୍ବାଚନୀ ଚିତ୍ର ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଇସାରିଲାଣି। ଓଡ଼ିଶାର ଲୋକ ବୁଝିଲେ ଭାରତୀୟ ଜନତା ପାର୍ଟି ବୁଝିପାରିଲା ନାହିଁ ବୋଲି ବାରମ୍ବାର ପରାଜୟ ମୁହାଁ ହେଉଛନ୍ତି। ପ୍ରସଙ୍ଗ ଉଠେଇବା ପୂର୍ବରୁ ନିଜ ମୁହଁକୁ ଥରେ ଦର୍ପଣରେ ଦେଖିବା ଦରକାର ଭାରତୀୟ ଜନତା ପାର୍ଟି। ଏକପାଖିଆ ଜିତ୍ ବିଜୁ ଜନତା ଦଳର ହବ, ଏ ଭୟରେ ଭାରତୀୟ ଜନତା ପାର୍ଟି ବିକଳରେ ତାଟିଆ କାମୁଡ଼ିଛି। ଓଡ଼ିଶାରେ ତୃତୀୟ ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଲାଣି। ଆପଣମାନେ ବି ଅନୁଭବ କରୁଥିବେ ଯେ ଏ ନିର୍ବାଚନ ତୃତୀୟ ନିର୍ବାଚନ ଶେଷ ସୁଦ୍ଧା ଓଡ଼ିଶାର ଯାହା ରାଜନୈତିକ ଚିତ୍ର ନିର୍ବାଚନୀ ଚିତ୍ର ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ଧରାଶାୟୀ ହେଇସାରିଲାଣି। ଗୋଟେ ଏକପାଖିଆ ନିର୍ବାଚନର ଫଳାଫଳ ଆଡ଼କୁ ବିଜୁ ଜନତା ଦଳ ଯାଉଛି। ସଂଖ୍ୟାଗରିଷ୍ଠତା ସହିତ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳର ବିଜୟ ହବ, ଏହା ପ୍ରାୟ ପ୍ରାୟ ସୁନିଶ୍ଚିତ। କିନ୍ତୁ ସ୍ୱାଭାବିକ ପ୍ରକ୍ରିୟା, ଭାରତୀୟ ଜନତା ପାର୍ଟିର ସ୍ୱାଭାବିକ ପ୍ରକ୍ରିୟା ସ୍ୱରୂପ ହାରିଲା ବେଳେ ଯେଉଁ ଯେଉଁ କଥା ସେମାନେ କୁହନ୍ତି ବହୁ ସମୟରେ ଏବଂ ସବୁବେଳେ, ପୁଣି ସେଇ କଥାର ପୁନରାବୃତ୍ତି ହେଉଛି। ଆମକୁ ବି ବ୍ୟସ୍ତ ଲାଗିଲାଣି ଯେ ଯେତେ ବୁଝେଇଲେ ବି ବୁଝୁନାହାନ୍ତି। ଓଡ଼ିଶାର ଲୋକ ବୁଝି ସାରିଲେଣି, ଭାରତୀୟ ଜନତା ପାର୍ଟି ବୁଝିପାରୁ ନାହିଁ। 9 ଗଲା, 14 ଗଲା, 19 ଗଲା, ସବୁବେଳେ ପ୍ରତ୍ୟାଖ୍ୟାତ ହେଲେ ଓଡ଼ିଶାର ଲୋକ ବୁଝିଲେ ଭାରତୀୟ ଜନତା ପାର୍ଟି ବୁଝିପାରିଲା ନାହିଁ ବୋଲି ବାରମ୍ବାର ପରାଜୟ ମୁହାଁ ହେଉଛନ୍ତି। ହାରିଲେ ପ୍ରଶାସନିକ ବ୍ୟବସ୍ଥା କରେଇ ନେଲା, ପଇସା ବଣ୍ଟା ହେଇଗଲା, ଏସବୁ କଥା କହିଲେ, ଆଉ ଫେର ଚିଟ୍ଫଣ୍ଡ କଥା କହିବା ଆରମ୍ଭ କଲେ। ମୁଁ ତ ବୁଝିପାରୁନି ଯେ ଯେଉଁ ଦଳ ଚିଟ୍ଫଣ୍ଡର ମହାନାୟକ, ଚିଟ୍ଫଣ୍ଡ ଦୁର୍ନୀତିର ମହାନାୟକ ମାନଙ୍କୁ ନେଇକରି ବ୍ରହ୍ମପୁର ଲୋକସଭାରେ ପ୍ରାର୍ଥୀ କରିଲେ, ଯେଉଁ ଦଳ ତାଙ୍କୁ ପୋଷ୍ଟର ବୟ କରିଲେ, ଯେଉଁମାନେ ପୁରା ଚିଟ୍ଫଣ୍ଡର କେଳଙ୍କାରୀରେ ସବୁଠାରୁ ଅଧିକ ଅନ୍ତର୍ଭୁକ୍ତ ରହିଲେ, ଭାରତୀୟ ଜନତା ପାର୍ଟିର କି ନୈତିକ ଅଧିକାର ଅଛି ଚିଟ୍ଫଣ୍ଡ ବିଷୟରେ କହିବ? ଦଳ ଭାରତୀୟ ଜନତା ପାର୍ଟି ଏବଂ ଦଳର ପ୍ରମୁଖ ନେତାମାନେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେଉଁଭଳି ଭାବରେ ଆକ୍ଷେପ କରିଲେ ଖବରକାଗଜରେ, ମିଡିଆରେ, ସୋସିଆଲ ମିଡିଆରେ, ଆଜି ପର୍ଯ୍ୟନ୍ତ ତାହା ବୁଲୁଛି ଯେ ବ୍ରହ୍ମପୁର ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିବା ଭାରତୀୟ ଜନତା ପାର୍ଟିର ବ୍ରହ୍ମପୁରର ଲୋକସଭାର ସଂସଦୀୟ ପ୍ରାର୍ଥୀ ଜଣେ ଚିଟ୍ଫଣ୍ଡ ଚୋର ବୋଲି ମଧ୍ୟ କହିବାକୁ ଭାରତୀୟ ଜନତା ପାର୍ଟି ପଛେଇ ନଥିଲା। ଆଜି ଏକ ନମ୍ବର ପୋଷ୍ଟର ବୟ କରିକିରି ତାଙ୍କୁ ବିଗତ 2-4 ମାସ ଧରିକି ତାଙ୍କୁ ବୁଲଉଛି। ଓଡ଼ିଶାରେ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରନ୍ତି, ଗୁଣ୍ଡାଗର୍ଦ୍ଦି ରାଜନୀତିର ଯାହାର ପରିଭାଷା, ସେମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେତା କରିଲା, ପୋଷ୍ଟର ବୟ କରିଲା, ବିଧାନସଭାରେ ପ୍ରାର୍ଥୀ କରିଲା। ଏବଂ କାଲିର ଘଟଣା ତ ବୋଧହୁଏ ସବୁ ଲିମିଟ୍ କ୍ରସ୍ କରିଗଲା। ଆମେ ଶୁଣୁଥିଲୁ 20 ବର୍ଷ ପୂର୍ବରୁ, 15 ବର୍ଷ ପୂର୍ବରୁ, ଏବେ ମଧ୍ୟ କିଛି କିଛି ଘଟଣା ଘଟୁଛି, ଉତ୍ତରପ୍ରଦେଶରେ ଏମିତି ହୁଏ, ଆମ ଓଡ଼ିଶାରେ କେବେ ନଥିଲା, ଯେ ବ୍ୟାଲଟ୍ ବକ୍ସ ମଧ୍ୟ ଭଙ୍ଗା ଭଙ୍ଗା କରିକି ନେଇଯିବେ। ସେଭଳିଆଙ୍କୁ ଲୋକଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେତା କଲା। ଆଦିବାସୀ ଲୋକଙ୍କର ଜମି ଯିଏ ହଡପ କରିନେଲେ, ତାଙ୍କୁ ବଡ଼ ବଡ଼ ନେତା କରିଲେ। ଅର୍ଥକୁ ନେଇକରି ବିଦେଶରେ ଯେଉଁମାନେ ରଖିଲେ, ତାଙ୍କୁ ମଧ୍ୟ ବିଜେପି ତାଙ୍କର ବଡ଼ ନେତାର ଲିଷ୍ଟ ରଖିଲେ।
ମହିଳା ମାନଙ୍କ ଉପରେ ଯେଉଁମାନେ ନିର୍ଯାତନା କରୁଥିଲେ ଶେଷରେ ତାଙ୍କୁ ମଧ୍ୟ ଆପଣେଇଲେ, ଏବଂ ଯୋଉ ଯୋଉ ମାନଙ୍କର ବିଷୟରେ ଆମେ ଏଠି ଚର୍ଚ୍ଚା ଆଲୋଚନା କରୁଛେ, ଇ ସମସ୍ତେ ବିଜୁ ଜନତା ଦଳରୁ ବହିଷ୍କୃତ ହେଇଥିଲେ। ତେଣୁ ନୀତି ନୈତିକତା କଥା କହିବାର ରୁ ମତେ ଲାଗୁଛି ଭାରତୀୟ ଜନତା ପାର୍ଟି ଦୂରେଇ ଯିବା କଥା, ତାର କୌଣସି ନୈତିକ ଅଧିକାର ନାହିଁ ଏସବୁ ବିଷୟରେ କହିବା। ଓଡ଼ିଶାବାସୀ ଚିଟ୍ଫଣ୍ଡ ଏବଂ ଅନ୍ୟ ପ୍ରସଙ୍ଗରେ କୋଉ କୋଉ ମାନେ ଅନ୍ତର୍ଭୁକ୍ତ ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ମତେ ଲାଗୁଛି ଯେ ଏଇସବୁ ପ୍ରସଙ୍ଗ ଉଠେଇବା ପୂର୍ବରୁ ନିଜ ମୁହଁକୁ ଥରେ ଦର୍ପଣରେ ଦେଖିବା ଦରକାର ଭାରତୀୟ ଜନତା ପାର୍ଟି। ଲୋକ ବାରମ୍ବାର କିରି ନକାରାତ୍ମକ ଭୋଟ ଦେଲା ପରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାର ରାଜନୈତିକ ଦାୟିତ୍ୱ ତୁମେ ନେବାର ଅଧିକାର ତୁମର ନାହିଁ, ସାଧାରଣ ଲୋକ ଭାରତୀୟ ଜନତା ପାର୍ଟିକୁ କହିଲା ପରେ ମଧ୍ୟ ତୁହାକୁ ତୁହା ସେଇ କଥା କହିବା ଏବଂ ତୁହାକୁ ତୁହା ସେଇ କଥା ମିଡିଆରେ ବାରମ୍ବାର କହିବା ବଡ଼ ବଡ଼ ନେତୃବର୍ଗଙ୍କ ଦ୍ୱାରା ତାଙ୍କର ପାର୍ଟିର ଏହା ଶୋଭା ପାଉନାହିଁ। ଆମକୁ ଲାଗୁଛି ଯେ ଗୋଟିଏ ଏଇ କଥା ବୋଧହୁଏ ନ କହିଲେ ଆମେ ଯୋଉ କଥା ମୁଁ ନିଜେ ଏଠି ବିଗତ ପ୍ରେସ୍ ବ୍ରିଫିଙ୍ଗରେ କହିଥିଲି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି, ତେଣୁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଚାଲିବା ପାଇଁ ଫେକ୍ ଖବର କହିବାରୁ ଦୂରେଇ ରହିବା ଦରକାର, ବୋଧହୁଏ ଦୂରେଇ ପାରୁନାହିଁ ଏବଂ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଚାଲିବା ଦରକାର ବୋଲି ଏ କଥା ଚାଲୁଛି। ଆମର ସ୍ପଷ୍ଟ ମତ ହେଉଛି ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଧରାଶାୟୀ ହେଇସାରିଲାଣି, ତେଣୁ ବିକଳ ହେଇକିରି ନିଜେ ରାଜନୀତିରେ ବଞ୍ଚିବା ପାଇଁ ଏବଂ ଲୋକଙ୍କର ମନସ୍ଥିତିକୁ ବାଟବଣା କରିବା ପାଇଁ ଯେଉଁ ଅପଚେଷ୍ଟା ଭାରତୀୟ ଜନତା ପାର୍ଟି କରୁଛି ଏଥିରେ କୌଣସି ଲାଭ ହେବ ନାହିଁ, କୌଣସି ଫଳାଫଳ ନାହିଁ। ଆମେ ୟା ପୂର୍ବରୁ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମେ ସ୍ପଷ୍ଟ କହିସାରିଛୁ ଯେ ତୃତୀୟ ଫେଜ୍ ସରୁ ସରୁ ଓଡ଼ିଶାରେ ବିଜୁ ଜନତା ଦଳର ଗୋଟିଏ ଫୁଲ୍ ମେଜରିଟି ସରକାରର ଚିତ୍ର ସ୍ପଷ୍ଟ ହେଇସାରିଲାଣି, ଏବଂ ଚତୁର୍ଥ ଫେଜ୍ ସୁଦ୍ଧା ଗୋଟିଏ ବଡ଼ ବ୍ୟବଧାନ ଗୋଟିଏ ବଡ଼ ସଂଖ୍ୟାରେ ବିଜୁ ଜନତା ଦଳ ଉଭୟ ବିଧାନସଭା ଏବଂ ଲୋକସଭାରେ ଷଷ୍ଠ ଥର ପାଇଁ ବିଜୟ ଲାଭ କରିବ ଏକଥା ସ୍ପଷ୍ଟ ଅଛି, ଏବଂ ବିଜୁ ଜନତା ଦଳରୁ ବହିଷ୍କୃତ ସମାଜରେ ଯେଉଁମାନଙ୍କର କଳଙ୍କିତ ଅଧ୍ୟାୟ ବାରମ୍ବାର ପ୍ରକାଶ ପାଇଛି, ସମାଜରେ ଯେଉଁମାନଙ୍କର ରାଜନୀତିରେ ଯୋଉ ଯୋଉ ଇସ୍ୟୁ ଭାରତୀୟ ଜନତା ପାର୍ଟି ଉଠାଉଛି, ମହିଳାଙ୍କ ଉପରେ ନିର୍ଯାତନା କରୁଥିବା କଥା ଉଠେଇଲେ ସେଇମାନଙ୍କୁ ନେଇକରି ଫୁଲମାଳ ଦେଲେ, ଚିଟ୍ଫଣ୍ଡ କଥା ଉଠେଇଲେ ସେଇମାନଙ୍କୁ ନେଇକରି ଫୁଲମାଳ ଦେଲେ, ଗୁଣ୍ଡାଗର୍ଦ୍ଦି କଥା ଉଠେଇଲେ ସେଇମାନଙ୍କୁ ନେଇକି ଫୁଲମାଳ ଦେଲେ, ଏମଏଲଏ କ୍ୟାଣ୍ଡିଡେଟ୍ କାହାକୁ ଏମପି କ୍ୟାଣ୍ଡିଡେଟ୍ କରିଲେ, ଆଦିବାସୀ ଜମି କଥା କହିଲେ ଆଦିବାସୀ ଜମିର ହଡପ କରୁଥିବା ନେତା ନେତୃତ୍ୱ ନେଉଥିବା ଲୋକମାନଙ୍କୁ ନେଇକରି ବଡ଼ ନେତା କରେଇଲେ, ବିଦେଶରେ ରଖିଥିବା ପଇସା ଠୁଳ କରିଥିବା ସମ୍ପତ୍ତି ଠୁଳ କରିଥିବା ଲୋକଙ୍କୁ ତାଙ୍କର ନେତା କରେଇଲେ। ବିଜୁ ଜନତା ଦଳ ଏହାକୁ କଠୋର ଭାବରେ ନିନ୍ଦା କରୁଛି ଏବଂ ମନେ କରୁଛି ଯେ ଏକପାଖିଆ ଜିତ୍ ବିଜୁ ଜନତା ଦଳର ହବ, ଏ ଭୟରେ ଭାରତୀୟ ଜନତା ପାର୍ଟି ବିକଳରେ ତାଟିଆ କାମୁଡ଼ୁଛି।